ପୁଣି ବିବାଦ ଘରରେ ଅନୁଭବ ଏବଂ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଏନ୍ ଜି ଅପଡ଼େଟକୁ। ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଅନୁଭବ ବର୍ଷା ନ୍ୟୁଜ୍ର ହେଡ଼ଲାଇନ୍ରେ ଆସିଛନ୍ତି। ହଁ ଆଜ୍ଞା, ଗତକାଲି ଅନୁଭବ ଏବଂ ବର୍ଷାଙ୍କୁ ନେଇ ଏକ ଖବର ସାଧାରଣ ଗଣମାଧ୍ୟମରେ ବହୁତ ଜୋରରେ ଚର୍ଚ୍ଚା ହେବାରେ ଲାଗିଛି। କାଳେ ବର୍ଷା ପ୍ରିୟଦର୍ଶନୀ ଅନୁଭବଙ୍କ ଘର ଛାଡ଼ିଲା ବେଳେ ଘର ଚାବି ପକାଇ ନେଇ ପଳାଇଥିଲେ, ଯେଉଁଥିପାଇଁ ଅନୁଭବ ତାଙ୍କ ଘରକୁ ଯାଇପାରୁନଥିଲେ। ତେବେ ଏହାପରେ ଅନୁଭବ ପୁଣି ଥରେ SDSM କୋର୍ଟରେ ଆବେଦନ କରିଥିଲେ କି ବର୍ଷା ତାଙ୍କ ଚାବି କାଠି ଦେଇ ଦିଅନ୍ତୁ। ତେବେ ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷା ଅନୁଭବକୁ ତାଙ୍କ ଘର ଚାବି ଫେରାଇଛନ୍ତି, ଯାହାକୁ ନେଇ ଏବେ ସାରା ସୋସିଆଲ ମିଡ଼ିଆ ଏବଂ ସାଧାରଣ ଗଣମାଧ୍ୟମରେ ବହୁତ ଜୋରରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଘର ଛାଡ଼ିବା ବେଳେ ଚାବି ନେଇ ପଳାଇବା କେତେଦୂର ଠିକ୍, ଆପଣମାନେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।